ମାଣ୍ଡୁ ପୁରାଣ ଆରମ୍ଭ। ମାଣ୍ଡୁଟିଏ ଭାଇ ମୋର ଏବେ ଦରକାର, ମାଣ୍ଡୁ ପାଇଁ କରିଛି ମୁଁ 100 ସମବାର। ଦୁତିଆ ଉଷା କରିଛି ମାଣ୍ଡୁଟିଏ ପାଇଁ, 5 ପାଳି ଶନି ମେଳା କରୁଅଛି ମୁଁ। ଏଠୁ ଅନନ୍ତରେ ଶୁଣ ମାଣ୍ଡୁ ଉଷା ବିଧି, ମାଣ୍ଡୁଟିଏ ପାଇଁ ଭାଇ ସକାଳୁ ଉଠିବ, ସ୍ନାନ ସାରିକି ଗାଁ ଛକରେ ବସିବ। ସେଇ ବାଟେ ଯେତେବେଳେ ତୁମ୍ଭ ମାଣ୍ଡୁ ଯିବ, ତାକୁ ଦେଖି କରି ଟିକେ ସ୍ମାଇଲ କରିବ। ଝିଅ ଯଦି ହସି ଦେଲା ଜାଣିବ ପଟିଲା, ସାଙ୍ଗେ ସାଙ୍ଗେ ଗଲା ପଟେ ତାକୁ ଦେବ ଭଲା। ଗଲା ପଟି ଝିଅ ଯଦି ହାତରୁ ତ ନେବ, ଜାଣିବ ମାଣ୍ଡୁ ଉଷାଟି ସମ୍ପୂର୍ଣ୍ଣ ହୋଇବ। ବିଳମ୍ବ ନ କରି ତାକୁ ଶୀଘ୍ର ଟେକି ନେବ, ବରଷ ମୁଣ୍ଡକୁ ତାକୁ ମା କରିଦେବ। ଦେଖିବ ହସିବ ତୁମ ସୁନାର ସଂସାର, ଦୋଷ ଥିଲେ ମତେ ଭାଇ ତୁମେ କ୍ଷମା କର। ଇତି ଶ୍ରୀ ମାଣ୍ଡୁ ଉଷା ସମ୍ପୂର୍ଣ୍ଣାୟ। ମୁନି ଏ ମୁନି କଣ ରେ? ଦେଖ ନା କେତେ ଶୀତ ପଡିଛି। ତ ମୁଁ କଣ କରିବି? ମୁଁ କହୁଥିଲି ଆସୁନ ଟିକେ କମଳ ଭିତରେ ଟିକେ ଖେଳ କରିବା। ବହୁତ ଶୀତ ଲାଗୁ, ଟିକେ ଗରମ ହେଇଯାଇଥାନ୍ତି। ହଇଦି ସାଙ୍ଗ ତୁ କମଳରେ ଖେଳ କରିବୁ, ଆଉ ମୁଁ କଣ ଏଠି ବସିକି ହଳ କରିବି? ଆରେ ଏଇ ବେଧ ଛୁଆ, ଏମିତି ଲାତ ମାରିବି ଆଗ ପଛ ସବୁ ସାଇଜ କରିଦେବି। କୋଉ ଡକ୍ଟର ଷ୍ଟିଚ୍ ମାରିବାକୁ ଦସ୍ତର ଭାବିବ। ଆଚ୍ଛା ତ ଚାଲୁନୁ ଡକ୍ଟର ଖେଳିବା। ତମେ ଡକ୍ଟର ହବ ଆଉ ମୁଁ ପେସେଣ୍ଟ ହେବି, ନହେଲେ ମୁଁ ଡକ୍ଟର ହେବି ତମେ ପେସେଣ୍ଟ ହବ। ଡକ୍ଟର ହଁ ଡକ୍ଟର ଖେଳିବା। ମୁଁ ତମ ମୁହଁରେ ପଶେଇ ଚେକ୍ କରିବି। କଣ କହିଲୁ ରେ ଦେଇ ପୁଅ? ମୁଁ କହିବାର ମାନେ ମୁଁ ତମ ମୁହଁରେ ଥର୍ମୋମିଟର ପଶେଇ ଚେକ୍ କରିଥାନ୍ତି। ମାନେ ଜ୍ୱର ଟେମ୍ପରେଚର, ମାନେ ତମ ବଡିର ଟେମ୍ପରେଚର। ଶଳା ଝାପୁଡା ଟୋକା, ଏମିତି ପିଟିବି ଜ୍ୱର ତତେ ହେଇଯିବ ବୁଝିଲୁ। ଧନ ରାଗୁଛ କାହିଁ ଯେ? ଡକ୍ଟର ଖେଳିବା ପାଇଁ କ'ଣ ଅସୁବିଧା ହେଉଛି ଯେ? ଆସୁନ ଖେଳିବା। କ'ଣ ଛୋଟବେଳେ କେବେ ଡକ୍ଟର ଖେଳିନା? ଆରେ ଝାପୁଡା ଟୋକା, ମତେ ରାଗାନି କହୁଛି, ନହେଲେ ଏମିତି ଲାତ ମାରିବି 2ଟା ବଲ୍ ଝଡେଇ ଦେବି ବୁଝିଲୁ। ସଲାମ ଆଲେକୁମ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜିର ଅନୁଚିନ୍ତା, ଯଦି ଆପଣମାନଙ୍କୁ କେତେବେଳେ ପେଲିବା ପାଇଁ ଇଚ୍ଛା ହୁଏ ତେବେ ମନେ ରଖିଥିବେ ଆଜ୍ଞା, ଯଦି ସମ୍ଭବ କରିବାରେ ଇଚ୍ଛା ହୁଏ ତେବେ ଆପଣ ଗୋଟେ କାମ କରିବେ, ହାତରେ ହଳ କରିଦେବେ। କାହିଁକି ନା ଆପଣ ପାଖରେ ମାଣ୍ଡୁ ଗୋଟେ ବି ନାହିଁ। ଆପଣ ମାଣ୍ଡୁହୀନ ମହାପୁରୁଷ, ନିଜ ବିଲ ଗୋଟେ ନାହିଁ ବୁଝିଲେ। ହାତରେ ହଳ କରିଦିଅନ୍ତୁ, ନିଜ ହାତରେ। ଟୁଙ୍ଗୁରୁ ଉଠେ, ସ୍କୁଲ ଯିବୁନି? ଦେଖେ 7ଟା ବାଜିଲାଣି। କ'ଣ ବୋଉ, ଏଇ 5 ମିନିଟ୍ ହେଲା ଶୋଇଛି, ଏତେ ଜଲ୍ଦି ସକାଳ ହେଇଗଲା ନା? ଏ ଶଳା ଘଡ଼ିଟା ବି ଘୋଡ଼ା ଭଳିଆ ଦୌଡ଼ୁଛି, ଏତେ ଜଲ୍ଦି ସକାଳ ହେଇଗଲା ନା? ଥାଉ ଆଉ ବେଶୀ ଡ୍ରାମା କରନି, ଜଲ୍ଦି ଉଠ, ରେଡି ଯା। ମୁଁ ଯାଏ ତୋ ପାଇଁ ନାସ୍ତା କରିଦିଏ ହେଲା। ଠିକ୍ ଅଛି ବୋଉ, ତୁ ଯା, ମୁଁ 5 ମିନିଟ୍ ରେଡ଼ି ହେଇକି ଆସୁଛି। ଟୋକାକୁ ମାଡ଼ ନ ହେଲେ ୟା ନିଦ ଖୋଲିବନି। କେବେ ମୋତେ ଡିଷ୍ଟର୍ବ କରୁଛି? ତୋ ବପା ବେ, ଚିହ୍ନି ପାରୁନୁ? ବାପା ତମେ? ଆଉ କିଏ? ହଁ ମୁଁ, ନିଦରେ ତୋ ବାପାକୁ ଚିହ୍ନି ପାରୁନି ନା? ଇଏ କ'ଣ ଫାଲତୁ କଥାବାର୍ତ୍ତା ହେଉଛି ବେ? ଜଲ୍ଦି ଉଠ, ସ୍କୁଲ ଯିବୁ। ପାପା ଦେଖୁଛ ତ ବାହାରେ କେତେ ଥଣ୍ଡା। ଯଦି ମୁଁ ବାହାରକୁ ବାହାରିଲି, ଯଦି ମୋତେ କିଛି ହେଇଗଲା ତ? ତତେ କିଛି ହବନି ରେ ଡାଣବାଜ। ଚଲ ଜଲ୍ଦି ଉଠ, ବାହାରେ କିଛି ଥଣ୍ଡା ଫଣ୍ଡା ନାହିଁ, ଜଲ୍ଦି ଉଠ। ମୁଁ ସତ କହୁଛି ବାପା, ବାହାରେ ବହୁତ ଥଣ୍ଡା। ଏତେ ଥଣ୍ଡା ପଡ଼ିଛି, ବାହାରେ ମୁଁ ଦେଖିଲି କାଲି ରାତି ଗୋଟେ କାର୍ ଥରୁଥିଲା। କ'ଣ? ହଁ, ମୁଁ କାଲି ବାହାରେ ଯେତେବେଳେ ମୁତୁଥିଲି, ସେତେବେଳେ ଗୋଟେ ସଫା କାର୍ ହଲୁଥିବାର ଦେଖିଲି ଜୋରସେ। ଆଉ ସେ ଗାଡ଼ି ଭିତରେ ଗୋଟେ ଝିଅ ଥଣ୍ଡାରେ ଚିଲ୍ଲଉଥିଲା।
କ'ଣ କହ? ହଁ ବାପା ମୁଁ ସତ କହୁଛି, ଗୋଟେ ଝିଅ ସେ ଭିତରେ ଗାଡ଼ି ଭିତରେ ଚିଲ୍ଲଉଥିଲା ଆ କରିକି। ହଉ ଛାଡ଼, ତୁ ସେ କଥା ବେଶୀ ଭାବନି, ଜଲ୍ଦି ଉଠିଯା ବୁଝିଲୁ, ବଦମାସ ତୁ ବି ନା। ବାପା ଆଉ 5 ମିନିଟ୍ ଶୋଇବା ପାଇଁ ଦିଅ। ରାତି ସାରା ବହୁତ ମୁସ୍କିଲରେ ପାଡ଼ି ପାଡ଼ି କମଳକୁ ଗରମ କରିଛି। ଆଉ ଟିକେ ଶୋଇବା ପାଇଁ ଦିଅ, ବେଶୀ ନୁହଁ, ଟିକେ ମୋ ପାପାଟାଲ। ଚୁପ୍, ତୋର ମୁଁ କିଛି କଥା ଶୁଣିବିନି, ଉଠିବୁ ନା ବଜେଇବି ଗୋଟେ କନମଳିଆ। ହଉ ଉଠୁଛି, ଏବେ ଉଠୁଛି ହେଲା। ହଉ ଜଲ୍ଦି ଉଠିକି ଯା, ଗାଧେଇକି ରେଡ଼ି ହେଇଯା। କ'ଣ ଗାଧେଇବି? ନା ନାଇଁ, ମୁଁ ଏତେ ଥଣ୍ଡାରେ ଗାଧେଇ ପାରିବିନି, ମୋ ଦ୍ୱାରା ହବନି ଗାଧେଇବା। ଆର ମାସ ତ ଗାଧେଇଥିଲେ, ଆଉ କେତେ ଗାଧେଇବି ଯେ? ଦେଖୁଛ ତ ତମ ପୁଅ ପୁରା ଗରା ଗାରା ଧୋବଲା ଛୁଆଟା, ଆଉ କେତେ ଗାଧେଇବ ଯେ? ବର୍ଷେ ନ ଗାଧେଇଲେ ବି ଧୋବଲା ହେଇକି ରହିବେ ଏମିତି। ଆର ମାସ ଗାଧେଇଥିଲୁ? ଆରେ ବଦମାସ, ତୋ ଦେହରୁ ଦୁର୍ଗନ୍ଧ ବାସୁଛି ରେ, ଦୁର୍ଗନ୍ଧ ରହି ହେଉନି ତୋ ପାଇଁ ଘରେ। ଯା ଗାଧା ଟିକେ ଗାଧା। ହଉ ପାପା, ତମ କଥା ମାନି ଦଉଛି। ଏବେ ଟିକେ ଭଲସେ ବ୍ରସ୍ କରିଦଉଛି, ଆଉ କାଲି ଉଠିକି ପୁଣି ଆଉ ଥରେ ଗାଧେଇ ଦେବି ହେଲା। କ'ଣ ଏତେ ଦିନ ହେଲା ତୁ ବ୍ରସ୍ କରିନୁ? ଆବେ ଶଳା ପଛୁଡ଼ୁ, ଯାଉଛୁ ନା ଗାଧେଇବା ପାଇଁ, ପିଟିକି ତ ଗାଣ୍ଡି ପିଚା ଲାଲ କରିଦେବି। ନାଇଁ ପାପା, ମୁଁ ଯାଉଛି ଗାଧେଇ ଯାଉଛି। ଆରେ ବାପରେ, ଏତେ ଥଣ୍ଡା ପାଣି! ବାପଲୋ, ବାପ, ଏତେ ଥଣ୍ଡା ପାଣିରେ ଗାଧେଇଲେ ମୁଁ ପୁରା ବରଫ ଭଳିଆ ଜମିଯିବି। ତୁ ଟେନସନ୍ ନେ ରେ ପୁଅ, ତୋତେ ମୁଁ ନିଆଁରେ ସେକିଦେବି। ଶଳା କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଇ ଜନ୍ମରେ ଗୋଟେ ଟାକଲା ମୁଣ୍ଡିଆ ବାପ ଗୋଟେ ମିଳିଲା। ଛି, ଶୀତ ଦିନରେ ବି ଗାଧେଇବା ପାଇଁ କହୁଛି। ତୁ ଗାଧଉଛୁ ନା ମୁଁ ଯାଉଛି, ଦେଖିବୁ ଏଇନା। ବାପା ଏମିତି ଡରାନି, ମୁଁ ଗାଧଉଛି, ଗାଧେଇକି ଯାଉଛି। ଲାଗୁଛି ଆଜି ଗାଧେଇବା ପାଇଁ ପଡ଼ିବ ଯେମିତି ହେଲେ ବି। କିନ୍ତୁ ମୁଁ ବି ଟୁଙ୍ଗୁରୁ ବଳ, ଜମା ମାନିବିନି ହାର। କଥା ଦେଇଛି ମାନେ କଥା ରଖିବି। ବାପାଲୋ, ଏ ବାବା, ଗାଧେଇଲି ରେ, କି ଥଣ୍ଡା! କୁହନି, ଦେହ ପୁରା ଥରିଗଲା। ଆଉ ଯାହା ହଉ, ବହୁତ ଦିନ ପରେ ଛୁଆଟା ଗାଧେଇଲା, ପୁରା ଚିକଣିଆ ଲାଗୁଛି। ସାବାସ୍ ବେଟା ସାବାସ୍। ହଲୋ, ତମ ପୁଅ ତମ କଥା ମାନି ଗାଧେଇଲା ଏତେ ଦିନ ପରେ, ତ ତାକୁ କିଛି ଗୋଟେ ମିଳୁ ଗିଫ୍ଟ। ହଁ ନିହାତି ମିଳିବ। ଇଏ ନେ 10 ଟଙ୍କା, ଯାଇକି ବାହାରେ କୁରକୁରି ଖାଇଦେବୁ ହେଲା। ମାତ୍ର 10 ଟଙ୍କା? ଆରେ ଥଣ୍ଡା ପାଣିରେ ଗାଧେଇ ମୋ ଗାଣ୍ଡି ଫାଟିଗଲାଣି। ଏଇ 10 ଟଙ୍କା ପାଇଁ ମୁଁ ଏତେ ଥଣ୍ଡା ପାଣିରେ ଗାଧଉଥିଲି? ଆରେ ପୁଅ, ଏଇଟା ତ ଷ୍ଟାର୍ଟ, କାଲିଠୁ ଯଦି ଡେଲି ଗାଧେଇବୁ, ଡେଲି 50 ଟଙ୍କା ମିଳିବ, ବୁଝିଲୁ। ଡେଲି 50 ଟଙ୍କା? ତ ଠିକ୍ ଅଛି, ମୁଁ କାଲିଠୁ ଡେଲି ଗାଧେଇବି। ଡେଲି 50 ଟଙ୍କା ରେଡ଼ି ରଖିଥିବ, ମୁଁ ଡେଲି ଗାଧେଇକି ତମ ପାଖକୁ ଆସିବି ଆଉ 50 ଟଙ୍କା ନେବି, ବୁଝିଲ। ଠିକ୍ ଅଛି, ହଉ ଯା ଏବେ ସ୍କୁଲ ଯା। ହଉ ପାପା, ମୁଁ ଯାଉଛି ଏବେ ସ୍କୁଲ। ଏବେ ଖୁସି ତ? ହଁ, ଯା।